ପ୍ରକଳ୍ପ ନାମରେ ବିଭ୍ରାଟ ଶ୍ମଶାନ ଜମିରେ ରାତି ଅଧିଆ ପୋଖରୀ ଖୋଳିଦେଲେ ଦୁର୍ବୃତ୍ତ, ଯାହାକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ପ୍ରଶାସନର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଦେଖିବା ଏହି ରିପୋର୍ଟରୁ। ଶ୍ମଶାନ ଜାଗାକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ପ୍ରକଳ୍ପ ଆଳ ଦେଖାଇ ଜୋର ଜବରଦସ୍ତ ପୋଖରୀ ଖୋଳି ଶହ ଶହ ଟ୍ରିପ୍ ମାଟି ବିକି ଚଳୁ କରିଦେଲେ। କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ପଞ୍ଚାୟତ କୋଳିନ୍ଦ ଗ୍ରାମର ସରକାରୀ ରେକର୍ଡ ଅନୁଯାୟୀ ଖାତା ନମ୍ବର 1629, ପ୍ଲଟ୍ ନମ୍ବର 8ରେ 2810 ଡିସିମିଲ୍ ଥିବା ଏ ହେଉଛି ସରକାରୀ ଶ୍ମଶାନ କିସମ ଜମି, ଯାହା ପୂର୍ବ ପୁରୁଷରୁ ରହିଅଛି, ଯାହା ଉପରେ କୋଳିନ୍ଦ ଗାଁ ସମେତ ତିନି ଖଣ୍ଡି ଗ୍ରାମର ଲୋକମାନେ ଶବଦାହଠାରୁ ଆରମ୍ଭ କରି ଗୋଚାରଣ କରିଥାନ୍ତି। ପରିସରରେ ଶ୍ମଶାନ ଗୃହ ମଧ୍ୟ ନିର୍ମାଣ ହୋଇଛି। ମାତ୍ର କିଛି ମୁଷ୍ଟିମେୟ ଦୁର୍ବୃତ୍ତ ବ୍ୟକ୍ତି ଉକ୍ତ ଗ୍ରାମ ଶ୍ମଶାନକୁ ଖୋଳି ପୋଖରୀ କରି ସରକାରୀ ଟଙ୍କା ହାତେଇବାକୁ ଚାଲିଛି ମସୁଧା, ଯାହାକୁ ନେଇ ଉକ୍ତ ବେନିୟମ ପ୍ରକଳ୍ପକୁ ଗାଁର ଶତାଧିକ ମହିଳା ପୁରୁଷ ବିରୋଧ ପ୍ରତିବାଦ କରିବା ସହ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ମହାଜନପୁର ପଞ୍ଚାୟତକୁ ଆସିଥିବା 7 ଲକ୍ଷ ଟଙ୍କା ଅନୁଦାନରେ ଗାଁ ଶ୍ମଶାନକୁ ଖୋଳି ପୋଖରୀ କରି ସରକାରୀ ଟଙ୍କା ହଡପ କରିବାକୁ ଉଦ୍ୟମ ହେଉଛି, ଯାହାକୁ ସାଧାରଣରେ ନିନ୍ଦା କରାଯାଉଛି। କିଭଳି ସରକାରୀ ଅଧିକାରୀଙ୍କ ଅଜାଣତରେ ବେନିୟମ ପ୍ରକଳ୍ପ କାର୍ଯ୍ୟ ହେଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ବାବଦରେ ପଞ୍ଚାୟତ ଅଧିକାରୀ ଓ ସରପଞ୍ଚଙ୍କୁ ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ, ତଦନ୍ତ ହେବ ବୋଲି କହିଛନ୍ତି। ମହାଜନପୁର ପଞ୍ଚାୟତର ଏଭଳି ବେନିୟମ ପ୍ରକଳ୍ପକୁ ବନ୍ଦ କରାଯିବା, ସରଜମିନ ତଦନ୍ତ ସହ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ବାସନ୍ତୀନାଥ ଶର୍ମା, ମୁଁ ମହାଜନପୁର ବାସିନ୍ଦା। ଆମର ଏଠି ତିନି ଚାରିଟି ସାହି ଅଛନ୍ତି, ଯେଉଁମାନେ କି ଶ୍ମଶାନକୁ ନେଇ ଉପକୃତ ରହୁଥିଲେ। କିନ୍ତୁ କିଛି ଏଇଠାର ଅସାମାଜିକ ଲୋକମାନେ, ଏମାନେ ନ ଜାଣିବା ଅବସ୍ଥାରେ ତାଙ୍କ ପୋଖରୀ ପୁରା ସମ୍ପୂର୍ଣ୍ଣ ଭାବରେ ଖୋଳି ଦେଇଛନ୍ତି, ଯେଉଁଟାକି ଏମାନେ ଆଉ ଶ୍ମଶାନ ଦାହ କରିବା ପାଇଁ କିଛି ବି ମାନେ ନାହିଁ, ପୁରା ଜଙ୍ଗଲ ହେଇକି ପଡ଼ିଛି। ଆଗକୁ ଏମାନେ କେମିତି ସଫର ହେବେ, କେମିତି ତାଙ୍କର ସୁବିଧା ସୁଯୋଗଟା ଦେଖିବେ, ଲୋକ ଶବଦାହ କରିବେ, ସେଇଟା ଆମେମାନେ ବିଚାର କରି ଆଜି ଏଠି ଏକଜୁଟ ହେଇଛୁ। ତେଣୁକରି ଆମର ଉପର ଲେବୁଲରେ ଆମେ ସମସ୍ତଙ୍କୁ ଜଣେଇ ସାରିଛୁ। ଆଉ ଆଗକୁ ଯଦି ବି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ସମସ୍ତେ ମିଳିମିଶି ଆମେ ମହାଜନପୁରର ସମସ୍ତ ଲୋକ ରାଜରାସ୍ତାକୁ ଓହ୍ଲେଇବୁ।